ଫ୍ରେଣ୍ଡସ୍, ମୁଁ ଲିପ୍ସ ଲିପ୍ସ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ଚିଙ୍ଗୁଡ଼ି ବେସର। ଚିଙ୍ଗୁଡ଼ି ବେସର ବନେଇବା ପାଇଁକା ମୁଁ ଏଠି 500 ଗ୍ରାମର ଚିଙ୍ଗୁଡ଼ିକୁ ନେଇଛି। ଏମିତି ଭଲ ଭାବରେ ତା'ର ଛଡ଼େଇକି ଧୋଇକି ଥୋଇଦେଇଛି। ଏଠି ମୁଁ ଚିଙ୍ଗୁଡ଼ିର ଗ୍ରେଭି ବନେଇବା ପାଇଁକା ଏଠି ମୁଁ 1 ଚାମଚ ସୋରିଷ ନେଇଛି, 1/2 ଚାମଚ ଜିରା ନେଇଛି, ଆଉ 4ଟି ଶୁଖିଲା ଲଙ୍କା ନେଇଛି। ଆଉ ଏଠି ମୁଁ 10-12ଟି ରସୁଣ କୋଲାକୁ ନେଇଛି। ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡକୁ ନେଇଛି। ଏଠି ମୁଁ 1 ଚାମଚ ଜିରା ନେଇଛି। ଏଠି ମୁଁ 1 ଚାମଚ ଲୁଣ ନେଇଛି, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ଏଠି 1 ଟମାଟୋକୁ ମୁଁ ଏମିତି ଚପ୍ କରିଦେଇଛି, ଦେନ୍ ତା ପଛରେ ଏଠି 1 ବଡ଼ ପିଆଜକୁ ମୁଁ ମଧ୍ୟ ଏମିତି ଚପ୍ କରିକି କାଟି ନେଇଛି। ଆଉ ଏଠି 1 ବଡ଼ ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆଉ ମୁଁ ଏଠି କିଛି ସୋରିଷ ତେଲ ନେଇଛି ଆଉ ମସଲା କଷିବା ପାଇଁକା ଏବଂ ଚିଙ୍ଗୁଡ଼ିକୁ ଭାଜିବା ପାଇଁକା। ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ିକୁ ଲୁଣ, ଏଠି ମୁଁ 1/2 ଚାମଚ ହଳଦୀ, 1/2 ଚାମଚ ଲୁଣ ପକାଇ ଦେଉଛି, ଭଲ ଭାବରେ ମିକ୍ସ କରିଦେଉଛି। ଏହାକୁ ମାରିନେଟ୍ ହେବା ପାଇଁକା 10 ମିନିଟ୍ ମୁଁ ଏମିତି ଗୋଳେଇକି ଛାଡ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ିଟି ମ୍ୟାରିନେଟ୍ ହେବା ବି ସେଇ ସମୟ ଭିତରେ ମୁଁ ଏଥିରେ 10-12ଟି ରସୁଣ କୋଲାକୁ ପକାଇ ଦେଇକି ମୁଁ ଏବେ ଗ୍ରେଭି ବନେଇବା ପାଇଁ ମସଲାଟିକୁ ଗ୍ରାଇଣ୍ଡିଂ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମସଲାଟିକୁ ବହୁତ ଭଲ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଚାଲନ୍ତୁ ଆମେ ଚିଙ୍ଗୁଡ଼ିକୁ ଭାଜିବା। ଏଠି ମୋର 10 ମିନିଟ୍ ଅଲରେଡ଼ି ହୋଇଯାଇଛି, ଚିଙ୍ଗୁଡ଼ିଟି ଭଲ ଭାବରେ ମୋର ମ୍ୟାରିନେଟ୍ ହୋଇଯାଇଛି ଲୁଣ ହଳଦୀରେ। ଆକୁ ମୁଁ ଭାଜିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିଙ୍ଗୁଡ଼ିଟି ଭାଜିବା ପାଇଁକା ଗ୍ୟାସ୍କୁ ଅନ୍ କରି 1 କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ ଏବେ 2 ଚାମଚ ସୋରିଷ ତେଲ ନେଉଛି, ଏଇଟା ହେଉଛି ପତଞ୍ଜଳି ସୋରିଷ ତେଲ। ଆପଣ ଚାହିଁଲେ ଆପଣ ଯେଉଁ ତେଲ ୟୁଜ୍ କରୁଛନ୍ତି ଘରେ ସେଇ ତେଲ ନେଇପାରିବେ। ମୁଁ ଏଠି ସୋରିଷ ତେଲ ନେଇଛି ଯାହାଦ୍ୱାରା କି ଭଲ ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲଟି ମୋର ଏଠାରେ ଅଲରେଡ଼ି ଗରମ ହୋଇଯାଇଛି। ମୁଁ ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିଙ୍ଗୁଡ଼ିକୁ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ିକୁ ନେଇଛି, ଆପଣ ଚାହିଁଲେ ବଡ଼ ଚିଙ୍ଗୁଡ଼ି ମଧ୍ୟ ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଚିଙ୍ଗୁଡ଼ି ଭଜାଟି ଅଲରେଡ଼ି ହୋଇଗଲାଣି, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏହାକୁ 3-4 ମିନିଟ୍ ଭିତରେ ଚିଙ୍ଗୁଡ଼ି ଭଜାଟି ଆମର ହୋଇଯାଇଥାଏ। ମୋର ଭଲ ଭାବରେ ଚିଙ୍ଗୁଡ଼ି ଭଜାଟି ହୋଇଯାଇଛି, ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି କେତେ ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ି ଭଜାଟି ମୋର ଭଲ ଭାବେ ହୋଇଯାଇଛି, ଭାଜି ହୋଇଯାଇଛି। ମୁଁ ଏବେ ମସଲା ବନେଇବି। ମୁଁ ମସଲା କଷିବା ପାଇଁକା ଏଥିରେ ଆଉ 2 ଚାମଚ ସୋରିଷ ତେଲ ପକାଉଛି। ମୁଁ ବର୍ତ୍ତମାନ ତେଲ ଟିକେ ପକାଇ ଦେଇଛି, ଆଳୁ ଟିକେ ଭାଜିବି। ଆଳୁ ଟିକେ ମୁଁ ଭାଜିବି, ଲାଇଟ୍ କରିଦେବି କଲର୍ ହେଲା ପର୍ଯ୍ୟନ୍ତ। ଆଳୁରେ ମୁଁ ଏଇଠି ଟିକେ ଲୁଣ ପକାଇ ଦେଉଛି, ଶୀଘ୍ର ସୁଝିଯିବା ପାଇଁକି। ଆଉ ଟିକେ ହଳଦୀ ପକାଇ ଦେଉଛି, ଆଳୁ କଲର୍ ପାଇଁକି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଆଉ ଆଳୁ ଟିକେ ମୁଁ ଲାଇଟ୍ କରିଦେବି କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଆଳୁଟି ମଧ୍ୟ ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ଏହାକୁ ଆଳୁଟିକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଳୁଟିକୁ ଗୋଟେ ପ୍ଲେଟ୍କୁ ସେମ୍ ପ୍ଲେଟ୍କୁ ଯେଉଁଥିରେ ଚିଙ୍ଗୁଡ଼ି ଥୋଇଥିଲି ସେଇ ପ୍ଲେଟ୍କୁ କାଢ଼ି ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗ୍ରେଭି ବନେଇବା ପାଇଁକା ତେଲଟି ମୋର ସେତିକି ତେଲ ମୁଁ ବନାଉଛି, ଆଉ ତେଲ ପକାଉନି, ସେଇ ସେମ୍ ଗ୍ରାଇଣ୍ଡ କରୁଛି। କାଟିକି ରଖିଥିବା ପିଆଜକୁ ମୁଁ ପକାଇ ଦେଉଛି।
ଭାବେ କି ମୁଁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପସନ୍ଦ, ସିଏ ବି ଟିକେ ଭାବିଲି ଏହି ସମୟରେ ପିଆଜରେ ମୁଁ ଟିକେ ଲୁଣ ପକେଇ ଦେଉଛି, ଯାହାଦ୍ୱାରା କି ପିଆଜଟି ବହୁତ ଶୀତ ହୋଇଯାଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କଞ୍ଚା ଲଙ୍କା ଦୁଇଟା ନେଇଛି, ଆଉ ଧନିଆ ପତ୍ର ମୁଁ ଏହାକୁ ଦେଖେଇନଥିଲି, ମୋର ସାଇଡ଼୍ରେ ରହିଯାଇଥିଲା। ମୁଁ ଏବେ ଦୁଇଟା କଞ୍ଚା ଲଙ୍କାକୁ ପକେଇ ଦେଉଛି ତେଲରେ, ଆଉ ଲାଷ୍ଟକୁ ଧନିଆ ପତ୍ର ଆକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠାରେ ଅଲରେଡ଼ି ହେଇଯାଇଛି ପିଆଜଟି। ମୁଁ ଏବେ କାଟିକି ରଖିଥିବା ଟମାଟୋ ପକେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟମାଟୋଟିକୁ ଭାବିବି ଯେପର୍ଯ୍ୟନ୍ତ ଟମାଟୋଟି ମେଲ୍ଟ ହୋଇଯାଇନି। ଟମାଟୋଟି ମୋତେ ଧୀରେ ଧୀରେ ମେଲ୍ଟ ହେବାର ଷ୍ଟାର୍ଟ ହେଲାଣି, ଆଉ ଟିକେ ମୁଁ ଭାବିବି ଆଉ ଗୋଟେ ମିନିଟ୍ ଟମାଟୋକୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେହି ସମୟରେ ଟମାଟୋଟି ମୋର ଅଲରେଡ଼ି ମେଲ୍ଟ ହୋଇଯାଇଛି। ସେହି ସମୟରେ ଗ୍ରାଇଣ୍ଡିଂ କରିକି ରଖିଥିବା ମସଲାଟିକୁ ପକାଉଛି। ମସଲାକୁ ମୁଁ ଏଠି ଗୋଟେରୁ 2 ମିନିଟ୍ ପର୍ଯ୍ୟନ୍ତ ଇଏ କରିକି ମସଲାକୁ କଷିବି। ଏହି ସମୟରେ ମୁଁ ହଳଦୀ ପକେଇ ଦେଉଛି 1/2 ଚାମଚ, ଆଉ ଲୁଣ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ପକାଉଛି। ଆଗରୁ ମୁଁ ଆପଣମାନେ ଜାଣିଥିବେ ଦେଖିଥିବେ, ମୁଁ ପିଆଜରେ ଅଳ୍ପ ଲୁଣ ପକେଇଥିଲି, ଆଉ ଚିଙ୍ଗୁଡ଼ି ଭାଜିଲା ବେଳେ ପକେଇଥିଲି। ମୁଁ ଏଠି ଆଉ 1/2 ଚାମଚ ଲୁଣ ପକାଉଛି ମୋ ସ୍ୱାଦ ଅନୁସାରେ। ଏହାକୁ ମୁଁ 1-2 ମିନିଟ୍ ପର୍ଯ୍ୟନ୍ତ କଷିଦେବି, ଅଧିକ କଷିବି ନାହିଁ, କାରଣ ଆପଣ ଜାଣିଥିବେ ସୋରିଷ ମସଲା ପିତା ହୋଇଯାଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ମୋର ମସଲାଟି କଷିବାକୁ 1-2 ମିନିଟ୍ ହୋଇଯାଇଛି, ମୁଁ ଏହାକୁ ଅଧିକ କଷି ନାହିଁ। ଆଉ ଏହି ସମୟରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଓ ଆଳୁକୁ ଟିକେ କଷିଦେବି। ମସଲାଟା ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ନଶିକି ଗୋଳେଇ ନେଇଛି, ଯଦ୍ୱାରା କି ମସଲାଟା ଚିଙ୍ଗୁଡ଼ି ଓ ଆଳୁ ଦେହରେ ମିଶିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠାରେ 1 ମିନିଟ୍ ଅଲରେଡ଼ି ହୋଇଯାଇଛି। ଆଉ ଡେଭି ବନେଇବା ପାଇଁକା ମୁଁ ଏଠି 1-2 ଗ୍ଲାସ୍ ପାଣି ଦେଇଦେଉଛି। ଆଳୁଟା ଟିକେ ସିଝିଯିବ ଏବଂ ମସଲାଟି ଭଲ ଭାବରେ ସିଝିଯିବ। ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି, ଆପଣ ଯଦି ଅଧିକ ଚାହାନ୍ତି ଝୋଳ କରିବା ପାଇଁକା ତାହେଲେ 2.5 ଗ୍ଲାସ୍ ପାଣି ଦେଇପାରିବେ, 2 ଗ୍ଲାସ୍ ହାଫ୍ ଦେଇପାରିବେ। ଏଠି ମୁଁ 7-8 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବି, କାରଣ ଆଳୁଟି ଆମେ ଭାଜିଲା ବେଳେ ଅଧା ସିଝି ଯାଇଥିଲା ଏବଂ ଆଉ ଅଧା ସିଝିବ ଏଇ ଝୋଳ ଦ୍ୱାରା। ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଝୋଳଟି ମୋର ଅଲରେଡ଼ି ରେଡ଼ି ହୋଇଯାଇଛି। ମୁଁ ଏହାକୁ ଗୋଟେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି ଏବଂ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୋର ଚିଙ୍ଗୁଡ଼ି ଝୋଳଟି, ଚିଙ୍ଗୁଡ଼ି ଆଳୁ ଝୋଳଟି ହୋଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ି ଆଳୁ ଝୋଳଟି ମୋର, ଦେଖିପାରୁଥିବେ ମୁଁ ପାଖରୁ ମଧ୍ୟ ଦେଖାଉଛି ଚିଙ୍ଗୁଡ଼ି ଝୋଳଟି କେତେ ସୁନ୍ଦର ଦେଖାଯାଉଛି। ମୋର ଚିଙ୍ଗୁଡ଼ି ଝୋଳଟି ଯଦି ଚିଙ୍ଗୁଡ଼ି ଆଳୁ ଝୋଳଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ଆପଣମାନେ ମୋତେ ଲାଇକ୍ ସେୟାର୍ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ, ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏହିପରି ଭାବରେ ଚିଙ୍ଗୁଡ଼ି ଆଳୁ ଝୋଳଟି ଆପଣଙ୍କ ଘରେ ଥରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରିବେ।